ଆଜିର ମୁଖ୍ୟ ଖବର। ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟ୍ରେ ଗଡ଼ିବ ବସ୍। ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ଗଡ଼ିବା ନେଇ ଆଭିମୁଖ୍ୟ ସ୍ପଷ୍ଟ କରି ଘରୋଇ ବସ୍ ମାଲିକ ସଂଘ କରିଛି। ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ସମୟରେ ଘରୋଇ ବସ୍ ମାଲିକ ସଂଘ ଗଣ୍ଡଗୋଳ ଆଶଙ୍କା କରିଛି। ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛି ସଂଘ। ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ। ଧର୍ମଘଟ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିଛି କଟକ ଘରୋଇ ବସ୍ ମାଲିକ ସଂଘ। ହଳଦିଆ ନମ୍ବର ପ୍ଲେଟ୍ ଥିବା ସବୁ ଗାଡ଼ିକୁ ଅଟକାଇବୁ, ଯାତ୍ରୀବାହୀ ବସ୍ ବି ଛାଡ଼ିବୁନି, କହିଲେ ଡ୍ରାଇଭର ସଂଘ। ଆସନ୍ତାକାଲିଠୁ 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବାକୁ ଥିବା ବେଳେ ତା ପୂର୍ବରୁ ସୃଷ୍ଟି ହୋଇଛି ବିବାଦୀୟ ସ୍ଥିତି। ଘରୋଇ ବସ୍ ମାଲିକ ସଂଘ ଯାତ୍ରୀବାହୀ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ବସ୍ ସମେତ ପରିବହନ ସହିତ ଜଡ଼ିତ କୌଣସି ହଳଦିଆ ନମ୍ବର ବିଶିଷ୍ଟ ଗାଡ଼ିକୁ ଛଡ଼ାଯିବନି ବୋଲି କହିଛି। ବିପଦ ସଂକୁଳ ସ୍ଥାନରେ ରିଲ୍ସ କରୁଛନ୍ତି କି? ଭୁଲି ଯାଆନ୍ତୁ ଶସ୍ତା ଲୋକପ୍ରିୟତା, କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ଆଜିକାଲି ଯୁବପିଢ଼ିମାନଙ୍କୁ ସୋସିଆଲ ମିଡ଼ିଆ ପୋଷ୍ଟରରେ ଲାଇକ୍ କମେଣ୍ଟ ନିଶା ଏତେ ଘାରିଛି ଯେ ସେମାନେ ଏଥିପାଇଁ କିଛି ବି କରିବାକୁ ପଛାଉନାହାନ୍ତି। ବାଇକ୍ରେ ଷ୍ଟଣ୍ଟ କରିବା ହେଉ କିମ୍ବା ଟ୍ରେନରେ ଯାତ୍ରା କରିବା ସମୟରେ ହେଉ, ଯୁବଗୋଷ୍ଠୀମାନେ ଜୀବନକୁ ବିପଦରେ ପକାଇବା ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ କରୁଛନ୍ତି। ତେବେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। WTC ଫାଇନାଲରୁ ବାଦ ପଡ଼ିଲେ ଜାଡେଜା, ଅକ୍ସର। କୋଚ୍ ବାଛିଲେ ନିଜର ପ୍ଲେଇଂ 11। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନ୍ 7 ତାରିଖରେ ଏହି ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଅହମ୍ମଦାବାଦ ଟେଷ୍ଟର ରହିବାରୁ ରୋହିତ ଶର୍ମା ଏହି ସିରିଜକୁ 2-1ରେ ବିଜୟ ଲାଭ କରିଛି। ତେବେ ଫାଇନାଲରେ ପ୍ରବେଶ ପରେ ବର୍ତ୍ତମାନ ଏହି ମ୍ୟାଚକୁ ନେଇ ଆରମ୍ଭ ହୋଇଛି ପ୍ଲାନିଂ। ସାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରସ୍ତ କରିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ। ସାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ଦାବି ନେଇ ୟୁନାଇଟେଡ୍ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚା ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ସାହାରା ଇଣ୍ଡିଆ କମ୍ପାନୀ ଉପରେ ଭରସା କରି ବହୁ ଜମାକାରୀ ସେମାନଙ୍କ ଟଙ୍କାକୁ ସାହାରା ଇଣ୍ଡିଆ କମ୍ପାନୀରେ ଜମା କରିଥିଲେ। ଦିନ ଖବର ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।